କବିତାର ଶୀର୍ଷକ ଟିକିଏ କଡ଼ା କିନ୍ତୁ କଥାଟା ସତ। ଶାଶୁଘର ନୁହଁ ଯମପୁର, ତାଠୁ ଅଧିକା ଯନ୍ତ୍ରଣାଦାୟୀ। ଶୁଣି ଶୁଣି କାନ ବଧିରା ହେଲାଣି, ଆଜି ମୁଁ ଦେଉଛି କହି। ଜଣ ଜଣ କରି ଏଠି ଯମଦୂତ, ଯେମିତି ଦାୟିତ୍ୱରେ ସେ ନିଯୁକ୍ତ। କଥା ଯେ ତାଙ୍କର ପୁରାନିଆ ବାଣ, ବିଭିନ୍ନ ବିଭାଗରେ ଯେ ବିଭକ୍ତ। ଯିଏ ନିଜେ ଦେଉଛନ୍ତି ଟିପ, ସେ ପଚାରେ କେତେ ପଢ଼େଇଛି ତୋର ବାପ। ଲୁଗା ଖଣ୍ଡକରେ ଯେ ହୋଇଥିଲା ବାହା, ସେ ଖୋଜୁଛି ଭାର ମଧ୍ୟେ ସୁନାର ଚାନ୍ଦୁଆ। ଯାହା ପାରେ ନାହିଁ ଆଜି ରୂପା ସୂତାଟିଏ, ସେ ବାରୁଛି ବହୁ କଣ୍ଠ ରାଣୀହାରଟିଏ। ପଡ଼ୋଶୀମାନେ ତ ଆଉ ପାଦେ ଆଗୁଆ, ପଚାରନ୍ତି ଗହଣାଟା ବନେଇଛି କେଉଁ ବଣିଆ। ଅଧିକା ମାମଲାତି କେଉଁଠି ବି କରନ୍ତୁନି, ତାମ୍ର ଫଳକ ଏଠି ଜମା ମିଳିବନି। ତାମ୍ର ଫଳକ ଏଠି ଜମା ମିଳିବନି।